Hello friends, welcome to my YouTube channel. ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଚାଉଳ ଆଳୁ ବରା। ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ଆଉ ସେଇଟା ବିନା ବିରିରେ ହୁଏ, ତେଣୁ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ବିରି ଖାଇବେ ବି ଭୁଲିଯିବେ ବରାରେ। ତ ମାନେ ଏତେ ଟେଷ୍ଟି ଯେ ଆପଣମାନେ ଜାଣି ମାନେ ଖାଇଲେ ହିଁ, ନିଜେ ବନେଇକି ଖାଇଲେ ହିଁ ଜାଣିପାରିବେ ସେଇଟା କେତେ ଭଲ ଲାଗେ। ତେଣୁକରି ଆସନ୍ତୁ ଜାଣିବା ତା'ର ପ୍ରୋସେସ୍ କେମିତି ମୁଁ କରିଥିଲି। ତ ଚାଉଳକୁ, ଗୋଟେ କପ୍ ଚାଉଳକୁ 2ରୁ 3 ଘଣ୍ଟା ମୁଁ ଭିଜେଇକି ତାକୁ ରଖିଦେଇ, ମାନେ ତ ପାଣିରୁ ବାହାର କରିକି ରଖିଦେଇଛି। ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଆମେ ଗୋଟେ ପେଷ୍ଟ ବନେଇବା। ଆଉ 2ରୁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକିନା କାଟିକି ରଖିଦେଇଛି, ତାକୁ ବି ଗୋଟେ ପେଷ୍ଟ କରିବା। ତାକୁ 2ଟା ପେଷ୍ଟ କରିକି ତାକୁ 2ଟାକୁ ମିଶାଇକି ଭଲ ଭାବରେ ଫେଣ୍ଟି ଦେବା, ଯେଉଁଥିରେ କି ଆମର ବରାଟା ବହୁତ ଭଲ ଭାବରେ ଫୁଲିଥାଏ। ତ ଚାଉଳକୁ ଆସନ୍ତୁ ତାକୁ ଚାଉଳକୁ ଭଲ ଭାବରେ ମାନେ ବାଟିବା, ଯେଉଁଟାକି ଆମେ ସୋଦୁଅଟା, ଆମ ଓଡ଼ିଆ ଘରେ ସେଇଟା ବାଟଣାଟାକୁ ଆମେ ସୋଦୁଅ କହୁଛେ। ତ ସେ ସୋଦୁଅଟା ପୁରା ମାନେ ବରା ଆକାରର, ବରା ପକେଇଲା ଭଳିଆ ସୋଦୁଅ କରି, ଆମେ ବରା ଯେମିତି ପକାନ୍ତି। ଦେଖନ୍ତୁ, ମୁଁ ଚାଉଳକୁ ବାଟିକି ଭଲ ଭାବରେ ମାନେ ସୋଦୁଅ କରିଦେଇଛି। ଆଉ ଆଳୁକୁ ବି ଆମେ ଯେଉଁ ଗ୍ରାଇଣ୍ଡର କରିଦେବା, ଗ୍ରାଇଣ୍ଡିଙ୍ଗ କରିକି ତାକୁ ବି ଆମେ ମିଶାଇ ଦେବା। ଦେଖନ୍ତୁ, ଆଳୁ ବି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଳୁ ବି ତାକୁ ଆମେ ଆଳୁ ଆଉ ଚାଉଳ ସୋଦୁଅକୁ ଆମେ ଏକାଠି ଭଲ ଭାବରେ ମିଶାଇ ଦେବା, ଯେଉଁଟାକି ଟିକେ ଫେଣେଇ ଦେବା କହନ୍ତି, ଯେଉଁଟାକି ଆମେ ଓଡ଼ିଆ ଘରେ ଆମେ ଫେଣେଇ ଦେବା କହୁଛେ। ତାକୁ ଭଲ ଭାବରେ ମିଶାଇ ଦେଲା ପରେ ସେଇଟା ମାନେ ବରାଟା ଭଲ ଭାବରେ ଫୁଲିଥାଏ। ସେଥିରେ ଆମେ ବରାରେ ବି ଯାହା ଯାହା ଜିନିଷ ପକାନ୍ତି, ଯେଉଁ ଆମେ ପକାଇବା ଭୃସଙ୍ଗ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା, ଜିରା ଆଉ ପିଆଜ ଆମେ ତାକୁ ପକାଇବା, ଯେଉଁଟାକି ଆମେ ପକାଇଲେ ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିଥାଏ ବରାର। ତ ଦେଖ, ତାକୁ ଭଲ ଭାବରେ ପକାଇକି ମିଶାଇ ଦେବା। ହଁ, ସେଥିରେ ଟିକେ ନାକୁ ଖାଇବା ସୋଡ଼ା ବି ଆମେ ପକାଇବା। ଆଉ ଆସନ୍ତୁ ଛାଣିବା, ପକାଇକି ତାକୁ ଛାଣିବା। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ତାକୁ ଛାଣି ସାରିଛି, ଛାଣିକି ରଖିଛି, ଛାଣି ସାରିଛି। ଦେଖନ୍ତୁ, କେତେ ଟେଷ୍ଟି ଆଉ କେତେ ସୁନ୍ଦର ହେଇଛି ବରା। ବହୁତ ଭଲ ଭାବରେ ଫୁଲକା ଫୁଲକା ହେଇଛି ଆଉ ବହୁତ କ୍ରିସ୍ପି ବି ଲାଗୁଛି, କ୍ରିସ୍ପି ଲାଗୁଛି, ମାନେ ବହୁତ ଟେଷ୍ଟି ହେଇଛି। ମାନେ ପାଟିକୁ ଖାଇଲେ ବସି ବହୁତ କୁଡ଼କୁଡ଼ି ଲାଗୁଛି ବି। ଆଉ ମୁଁ ମାନେ ଆପଣ ନିଜେ ବନେଇକି ତ ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟି ହେଇଛି ଚାଉଳ ଆଳୁ ବରା। ଆପଣ ନିଶ୍ଚିନ୍ତ ବନେଇକିନା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।